କଟକ ଦୁର୍ଗା ପୂଜା ଭସାଣି ସରିଲା। ଭାରି ଭିଡ଼, ଭାରି ଶବ୍ଦ, ବହୁତ ଭଲ ରହିଲା ମସ୍ତି। ଭସାଣି ପରେ ପରେ ଟିକେ ଛୋଟକାଟିଆ ଗଣ୍ଡଗୋଳ। ସେ କାମ ଏତେ ବଢ଼େଇଦେଲା, 2 ଦିନ ହେଲାଣି ଘରେ ଆଉ ସମୟ ନାହିଁ। କାଲି ରାତିରେ ଟିକେ ଶୋଇପଡ଼ିଲି ବହୁତ ଟାୟାର୍ଡ଼ ହେଇକି, ପିଠି ପିଠି ଦରଜ। ଆଉ ଯୋଜକୁ କହିଲାରୁ ଆସିକି ଟିକେ ପିଠି ଉପରେ, ଗୋଡ଼ ଉପରେ ଚଢ଼ିଗଲା। ପ୍ରାୟ କରେ ସେ କାମଟା। ସକାଳୁ ଉଠିଲା ବେଳକୁ ଡେରି ହେଇଗଲା ଏବଂ ଉଠିକି ମୁହଁ ଫୁହଁ ଧୋଇକି ଚା ପିଉଛି, ହଠାତ୍ ଦେଖିଲି ଯାଜପୁରରୁ ଲଲ ବାବୁ ଫୋନ୍ କରିଛନ୍ତି। ଆପଣଙ୍କର ଲଲ ବାବୁ, ଆମ ପାଇଁ ସେ ଛୋଟ ପିଲା ଲଲ ଭାଇ। ଫୋନ୍ଟା ଉଠିଲାରୁ ଭାଇ ଡାକ, "ଭାଇ, ଯାଜପୁର କେବେ ଆସିବେ? ଆଉ ଦୁର୍ଗା ପୂଜା କଟକରେ ଖାଲି କରୁଥିବେ, ଆମ କାଳୀ ପୂଜା ବିଷୟରେ କିଛି ହେବନି?" ମୁଁ କିଛି ବୁଝିପାରିଲିନି। ନା, ଆମ ଯାଜପୁର କାଳୀ ଆପଣ ତ ଜନ୍ମରୁ ଦେଖିଛନ୍ତି, ଟିକେ ପଦେ ଯାଜପୁର କାଳୀ ବିଷୟରେ ଭଲ କଥା କହିଲେ ଭଲ ହୁଅନ୍ତା। ମୁଁ କହିଲି, "ଆରେ ଲଲ, ମୁଁ ଯାଇପାରିବିନି, ବ୍ୟସ୍ତ କାମ ବହୁତ, ଲୋକ ନାହାନ୍ତି।" "ଠିକ୍ ଅଛି, ମୁଁ ଯାଜପୁର କାଳୀ ପୂଜାର ଯାହା ମୋ ମାଆଙ୍କ ଛୁଆ ଆମେ ସେବା କରିବା କଥା, ଆମେ ପଦେ ଅଧେ କହିଦେବା।" ସକାଳୁ ବସି ପଡ଼ିଲି। ଝିଅ ଉଠି ନଥାଏ, ତାକୁ ଉଠେଇଲି। "ଚାଲ, ଭିଡ଼ିଓଟେ କରିଦେବା ଯାଜପୁର କାଳୀଙ୍କ ଉପରେ।" 50 ବର୍ଷ ହେଉଛି ଯାଜପୁର କାଳୀକୁ। ବଢ଼ିଆ ପୂଜା ମଣ୍ଡପ ସେମାନେ କରିଛନ୍ତି, ଫଟୋ ମୁଁ ଦେଖିଛି। ବବି ହଉ, ଲଲ ହଉ, ଆଖପାଖ ସମସ୍ତେ ଯେଉଁମାନେ ରଗରିଆପୁରଠୁ ଆରମ୍ଭ କରିକି ନାରାୟଣ ଛକ ପର୍ଯ୍ୟନ୍ତ, ବିଶେଷ କରିକି ଶାସନ ଏପଟେ ମାର୍କେଟ ଆଡ଼କୁ ଯେଉଁ ରାସ୍ତା ରହିଛି, ସବୁ ଲୋକ ସେଥିରେ ସାମିଲ ହେଇଛନ୍ତି, ସହଯୋଗ ରହିଛି। ବଢ଼ିଆ ପୂଜା ମଣ୍ଡପଟେ ହେଇଛି। କିନ୍ତୁ ମୋ କହିବା କଥା ହେଉଛି, 76 77 ମସିହା କଥା, ଆମେ ସବୁ 6-7 ବର୍ଷର ହେଇଥାଉ। ଅଶୋକ ବାବୁ, ଅର୍ଥାତ୍ ଅଶୋକ ଦାସ, ସେ ବବିଙ୍କ ବାପା, ସେ ଜେଲରୁ ଫେରିଥାନ୍ତି ଇମର୍ଜେନ୍ସିରୁ। ଆମ ବାପା କହିଲେ ତାଙ୍କୁ, ଭଲ ସମ୍ପର୍କ ତାଙ୍କର, କହିଲେ, "ଗୋଟେ ଆମେ କରିବା, ଆମେ ଚଣ୍ଡୀପାଠ କରିବା। ଅଶୋକ ବାବୁ ଜେଲରୁ ବାହାରୁଛନ୍ତି, ସମସ୍ତେ ସ୍ୱାଗତ କରିବା। ତାଙ୍କର ରିଷ୍ଟ ଖଣ୍ଡନ ହେଇଛି।" ପୂଜା ହେଲା ସବୁ ବଢ଼ିଆରେ। ପୂଜା ପରେ ପୁଣି ମନକୁ ଆସିଲା, ସମସ୍ତେ କହିଲେ କାଳୀ ପୂଜାଟେ କରିବା। ବାପା ଆଗରେ ଥାଆନ୍ତି, କାଳୀ ପୂଜା କରିବା ତ ଏଇ ଛକରେ କରିବା, ଏଇଠି ତ ବସା ବସି ଅଶୋକ ବାବୁଙ୍କର ବେଶୀ। ପାଣୁବାବୁ ଲେଦ କଡ଼ରେ ଗୋଟେ ଉଚ୍ଚା କୁଦ ଥିଲା, ତାକୁ ସଫା ହେଲା। ଡିମ୍ବିରି ଗଛ ଥାଏ, ତାକୁ ସଫା କରାଗଲା। ମା କାଳୀଙ୍କର ପୂଜା ଆରମ୍ଭ ହେଲା। ବଢ଼ିଆରେ ପୂଜା ହେଲା। ବେଶୀ ସାଜସଜା ଆଦୌ ନଥାଏ। ମାଙ୍କର ନିଷ୍ଠାର ସହିତ ପୂଜା। ସୀତାରାମ ବାବୁ ସେତେବେଳେ ଥାଆନ୍ତି, ବଢ଼ିଆ ମୂର୍ତ୍ତି କଲେ। ଆମେ ସବୁ ଛୋଟ ଛୁଆ, ଉପର ଗେଞ୍ଜି କେତେବେଳେ ପିନ୍ଧା ହୁଏନି, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିବୁ। ସକାଳ ହେଲେ ଦୌଡ଼ିବୁ। ବୋଉ ଯେତେ ବାଡ଼ଉଥିବ, "ଏ ଏ, କୁଆଡ଼େ ଗଲ, କୁଆଡ଼େ ଗଲ?" ନା, ମା କାଳୀ ହେଇଛନ୍ତି, ଦୌଡ଼ିଲୁ। ସେଇଠି ଗଲୁ, ପୂଜା ପାଖରେ ନମସ୍କାର ବାଡ଼େଇ ପକେଇଲୁ। ଯାହା ହାତରେ ଭୋଗ ବେଲପତ୍ର ଦେଲେ ପାଇଦେଲୁ। ପୁଣି ଦୌଡ଼ା ଦୌଡ଼ି ହେଇକି ଘରକୁ ପଳେଇଲୁ। ପୁଣି ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେଠିକି ପଳେଇଲୁ। ଏମିତି ପୂଜା 5 ଦିନ ଚାଲିଗଲା, 6 ଦିନ ଚାଲିଗଲା। ଅଶୋକ ବାବୁ ମଝିରେ ମଝିରେ ଆସନ୍ତି। କଳା ନିଶ, ମୋଟା ନିଶ, ଧଳା ଚୁଟି, ବିରାଟ ଲୋକ। ଦେଖିଲେ ଦୂରରୁ ଆମେ ସବୁ ଅଶୋକ ମାମୁଁ, ଅଶୋକ ମାମୁଁ ଆମେ କହୁଥାଉ, ଲୋକ ଅଶୋକ ବାବୁ ଆଇଛନ୍ତି କହୁଥାନ୍ତି। ସିଏ ଯେତେବେଳେ ମେଢ଼ ପାଖରେ ଠିଆ ହେଇଯାଆନ୍ତି, ଆଉ ଭିଡ଼ ଜମିଯାଏ। ଏମିତି ହେଇକି ପୂଜା ସରିଲା। ସବୁଠୁ ଭଲ କଥା ହେଉଛି, ଏତେ ଆତ୍ମୀୟତା ଥିଲା ସେତେବେଳେ। ପୂଜା ବେଳେ ଯେତେବେଳେ ଶେଷ ଦିନ ବିସର୍ଜନ ପୂର୍ବରୁ ଗୋଟେ ଫଟୋ ଉଠିଲା, ସେଥିରେ ସମସ୍ତେ ଥାଆନ୍ତି। ବାପା ଆମର ଥାଆନ୍ତି, କମଳାନା ଥାଆନ୍ତି, ତାରାନା ଥାଆନ୍ତି, ବାବୁଆନା ଥାଆନ୍ତି, ବାବୁଲି ଭାଇ ଯାହାକୁ ଆମେ କହନ୍ତି ସିଏ ଥାଆନ୍ତି ଏବଂ ଚକରାନା, ଖଡ଼ୁନା ତ ସ୍ୱାଭାବିକ ଭାବେ ନାରାୟଣ ଛକରେ କାଳିରେ ଥିବେ। ଆଉ ଛୋଟ ପିଲା ଭାବରେ ଅନ୍ତବିଳାସ କାଲା ଭାଇ କୁହନ୍ତୁ, ଆମର ଆମେ ଭାଇ ଭଉଣୀ ଯେତେ ଜଣ ଅଛୁ, ଜାମା ପଟା ପିନ୍ଧିବା ପାଇଁ ବି ସମୟ ନାହିଁ। କିଏ ପାଟିରେ ହାତ ପୁରେଇଛି, ସେଠି ବଇଛି ଫଟୋରେ। ଧୀର ବୋଲି ଜଣେ କାମ କରୁଥିଲା, ସେ କୋଡ଼ରେ ମୋ ସାନ ଭଉଣୀକି ଧରିଛି। ଏମିତି ହେଇକି କାଳୀ ପୂଜା ଚାଲିଗଲା, ଭସାଣି ହେଇଗଲା। ପ୍ରଥମ କାଳୀ ପୂଜା ସିଏ ଏବଂ ସେଇ ପ୍ରଥମ କାଳୀ ପୂଜାରୁ ଆରମ୍ଭ ହେଲା ଏଇ ଯାତ୍ରା। ଆଜି 50 ବର୍ଷରେ ପହଞ୍ଚିଛି। ବହୁତ ଗୁଡ଼ିଏ ଭଲ ଭଲ ଅଭିଜ୍ଞତା ଅଛି। ଛୁଆଗୁଡ଼ା ସବୁ ବଡ଼ ହେଇଗଲେଣି, ପାଖାପାଖି କାହାକୁ 45, କାହାକୁ 50, କାହାଠୁ ବଡ଼ ହେଲାଣି। ଆ ଭିତରେ ବାବୁଆନା ଚାଲିଗଲେଣି, କମଳାନା ଚାଲିଗଲେଣି, ଶିବବାବୁ ବୋଧେ ଚାଲିଗଲେଣି, ବାପା ଚାଲିଗଲେଣି, ଅଶୋକ ବାବୁ ବି ଚାଲିଗଲେଣି। ଏବେ ନେତୃତ୍ୱ ଆମ କିଛି ନୂଆ ପିଢ଼ିର ଲୋକ ନେଉଛନ୍ତି ସତ, କିନ୍ତୁ ଯାଜପୁର କାଳୀପୂଜାକୁ ନିଆରା କରିଛି ସେଇ ନାରାୟଣ ଛକ କାଳୀପୂଜା।